ନାଁ ତାର ସୋନାଲି, ମଞ୍ଚ ପାଇଁ ମତୁଆଲି, ଟିକେ ଚୁଲବୁଲା ପୁଣି ଲାଜ କୋଳି, ଆଉ ଚେହେରା ମଖମଲି। ସୁକୁମାରୀ ସୁନ୍ଦରୀ ଝିଅଟି ରୂପସୀ, ଚାଲି ତାର ରାଜହଂସୀ, ତାକୁ କୁହାଯାଇପାରେ ସୌନ୍ଦର୍ଯ୍ୟର ସ୍ୱରୂପା, ସତରେ ସେ ଅପରୂପା। ଯେମିତି ରୂପବତୀ ଅଭିନୟରେ ସେମିତି ମଧୁମତୀ, ମଞ୍ଚରେ କେତେବେଳେ ପରିତ୍ୟାଗ ତ କେତେବେଳେ ଲାଜ ଲାଜ ଲାବଣ୍ୟବତୀ। ଅପଠିରୁ ଆଧୁନିକା ଅପ୍ସରା, ବୁକିରୁ ଛଟକା, ସଜନୀରୁ ସୁକୁମାରୀ, ସବୁ ଭୂମିକାରେ ସେ ଲାଗନ୍ତି ଦର୍ଶକଙ୍କ ମନରେ କେତେ ଭାବର ଲହଡ଼ି ଖେଳାଉଥିବା ଡଉଲ ଡାଉଲ କଣ୍ଢେଇତେ ଭଳି। ସେ ହେଲେ ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ସୋନାଲି ପଲାଇ। ମାତ୍ର 5 ବର୍ଷ ତଳେ ହଠାତ୍ 2014 ମସିହାରେ ଅଭିନୟ ମଞ୍ଚକୁ ଆଦରି ନେଇଥିଲେ ସୋନାଲି। ଭରତଚନ୍ଦ୍ର ପଲେଇ ଓ ମଞ୍ଜୁରାଣୀ ପଲେଇଙ୍କ କନ୍ୟା ସୋନାଲିଙ୍କ ଘର ଚିଲିକା କୃଷ୍ଣପ୍ରସାଦ ଅଞ୍ଚଳରେ। ତୁଳସୀ ଗଣନାଟ୍ୟର ମାଳିସାହି ମୀରା କାହାରି ନୁହେଁ, ବନ୍ଧା ପଡ଼ିଗଲା ସୁରେଶ ପଣ୍ଡା, ରଣପୁର ରାଣୀ ରଜନୀଗନ୍ଧା, ଆଖି ତୁ କାଁ ଦେନା, ଚାହାଣୀ ତୋର କାହାଣୀ କହେ, ଶହେ ଶହେରେ ଖେଳ, ରୁଷ ନାମ ସାନ ଭଉଣୀ, ଲୁହରେ ଲୁହରେ ଲଭ୍ ଷ୍ଟୋରୀ, ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ମାୟାଜାଲ ହସୁଛି କେବଳ କାନ୍ଦିବା ପାଇଁ, ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, ଆଖିରେ ସପନ ଲୁହରେ ସରେ, ରାକ୍ଷୀ ଦେଇଗଲା ଆଖିରେ ଲୁହ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ ପ୍ରଭୃତି ନାଟକରେ ସେ ଅଭିନୟର ଯାଦୁ ଦେଖାଇ ଚାଲିଛନ୍ତି। କଳା ପ୍ରତି ଅହେତୁକ ଦୁର୍ବଳତା ଆଜି ତାଙ୍କୁ ଦୁନିଆର ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ପରିବାର ଲୋକଙ୍କ ପ୍ରେରଣା ଓ ଭଗବାନଙ୍କ ଆଶୀର୍ବାଦ ଜଣେ ଦକ୍ଷ ସଫଳ ଅଭିନେତ୍ରୀ ଭାବେ ନିଜଙ୍କୁ ପ୍ରତିଷ୍ଠିତ କରିପାରିଛନ୍ତି। ପୂର୍ବରୁ ଯେଉଁମାନେ ଯାତ୍ରାବାଲି ବୋଲି ଟୁପୁରୁଟାପୁରୁ ହେଉଥିଲେ, ଆଜି କିନ୍ତୁ ଏହାର ପରିବର୍ତ୍ତନ ଘଟିଛି। ମଞ୍ଚ ଅଭିନେତ୍ରୀକୁ ଆଉ ଘୃଣ୍ୟ ଚକ୍ଷୁରେ କେହି ଦେଖୁନାହାନ୍ତି। ଜଣେ କଳାକାର ପାଇଁ ଦର୍ଶକ ହିଁ ଭଗବାନ। ଯାତ୍ରାକୁ ଭଲ ପାଇବା ସହ କଳାକାରର କଳା ପ୍ରତି ସମୀକ୍ଷା କରିବା ଜଣେ ସୁଦର୍ଶକର ଧର୍ମ ହେବା ଉଚିତ ବୋଲି ତାଙ୍କର ମତ। କଳାର ମାଟି ଓଡ଼ିଶାରେ ସମସ୍ତେ ଯାତ୍ରାକୁ ଭଲ ପାଇବା ସହ କଳାକାରଙ୍କୁ ସମ୍ମାନ ଦେବା ଉଚିତ ବୋଲି ସେ କହନ୍ତି।